ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ମୁଁ ମୋ ସ୍ୱାମୀଙ୍କ ସହିତ ବେଙ୍ଗଲୋରରେ ରହୁଛି। ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏମିତି କହିଲେ ମୋତେ ୟୁଟ୍ୟୁବରେ ଜଣେ କହିଥିଲେ ଭଲ ଲାଗୁଛି। ମୁଁ ପଚାରିଥିଲି ଲାଷ୍ଟ ଟାଇମ୍, ସେ ମୋତେ କହିଲେ ଭଲ ଲାଗୁଛି ବୋଲି। ସେଥିପାଇଁ ମୁଁ ଆଜି ମାନେ ଏବେଠାରୁ ଭାବୁଛି ଏମିତିକା ଷ୍ଟାର୍ଟ କରିବି ମୋର ବ୍ଲଗ୍ଟା। ଆଉ ମୁଁ ଏଠି ଟିକେ ସକାଳ ଜଳଖିଆଟା ଖାଇଦେଉଥିଲି। କିଛି ନାହିଁ, ବାସ୍ ଟିକେ କମଳା ନେଇଯାଇଥିଲି ଆଉ ହେଉଛି ପାସ୍ତା କରିଥିଲି। ପାସ୍ତାଟା ଆଜି ବହୁତ ଭଲ ଲାଗୁଥିଲା। ଆଗରୁ କରୁଥିଲି, ମେ ବି ମୁଁ ଭଲସେ କରିପାରୁନଥିଲି, ଭଲ ଲାଗୁନଥିଲା ଆଗରୁ, କିନ୍ତୁ ଏବେ କରୁଛି, ବହୁତ ଭଲ ଲାଗୁଛି। ମୋଷ୍ଟଲି ଆଜି କରିଛି, ବହୁତ ଭଲ ଲାଗୁଛି। ଆଉ ଜଳଖିଆଟା, ସକାଳୁ ଜଳଖିଆଟା ସକାଳେ ଖାଇଲେ ଭଲ ଲାଗିବ। ମୁଁ ଖାଇବି 11:30 12ଟା ବେଳେ। ଆଉ 11:30 12ଟା ବେଳେ ମାନେ ଦ୍ୱିପହର ଖାଇବା ସହିତ ସମାନ। ବାସ୍ ଖାଇଦେଲେ ସାରିଲା ପରେ ଆଉ ଦ୍ୱିପହର ମୋତେ ଭୋକ ଲାଗିବନି। ହଉ, ଛାଡ଼ନ୍ତୁ ସେସବୁ କଥା। ଖାଇସାରିଲା ପରେ ଫୋନ୍ ଆସିଲା ଯେ କି ପାର୍ସଲ, ମାନେ କିଛି ପରିବା ମଗେଇଥିଲି ତଳୁ ଯାଇକି ପୁଣି ତିନିତଲା ଉପରୁ ନେଇକି ଆସିଲି। ବହୁତ ଥକିଗଲି, ମାନେ ମେଞ୍ଚେ ପରିବା ଧରି ତିନିତଲା ଉପରୁ ଚାଲିକି ଆସିଲି, ବହୁତ କଷ୍ଟ। ଆସିସାରିଲା ପରେ ଗୋଟି ଗୋଟି କରି ସବୁ ପରିବା ମାନେ ହେଉଛି ମାନେ ତାକୁ ଖୋଲିକିନା ରଖୁଥିଲି। ଆଜି ମୁଁ କ'ଣ ପାଇଁ ପରିବା ସବୁ ମଗେଇଲି, ତା ମୁଁ ଗଲା ଥରକ କାଞ୍ଜି କରିଥିଲି, ବହୁତ ଭଲ ଲାଗୁଥିଲା। ଭାବିଲି ଆଜି ଟିକେ ବୋଇତାଳୁ ଆଉ ଗୋଟେ ରହିଯାଇଥିଲା, ତ ମୁଁ ଭାବିଲି ଆଉ ଥରେ ଆଜି ଗୋଟେ କାଞ୍ଜି କରିଦେବି ଆଉ, କାଳେ ଭଲ ଲାଗିବ, ସେଦିନ ଭଳିଆ ଟେଷ୍ଟ ହେଇଯିବ। ସେଥିପାଇଁ ଭାବିକି ପରିବା ସବୁ ମଗେଇଦେଲି। ଆଉ ସବୁ ପରିବା ତ ମଗେଇଥିଲି, ଆଉ ଗୋଟେ ଜିନିଷ ସ୍ୱାମୀ ମଗେଇ ଦେଇଥିଲେ। ମାନେ ମୁଁ ମଗେଇ ନଥିଲି, ମୋ ସ୍ୱାମୀ ପରିବା ମଗେଇ ଦେଇଥିଲେ। ଫୋନ୍ କଲେ, ଯାଇକି ମୁଁ ତଳୁ ନେଇ ଆସିଥିଲି। ଆଉ ଗୋଟେ ଜିନିଷ ମଗେଇ ଦେଇଥିଲେ ମୋ ପାଇଁ, ଗଜା ସୁଲା ଏଇଟା ଅଛି, ତ ସାଲାଡ଼ କରି ଖାଇବା ପାଇଁ। ମୋତେ ତ ବେଶୀ ଖାଇବା ପାଇଁ ଭଲ ଲାଗେନି, ଫିର୍ ବି ମୁଁ ତାକୁ ଟିକେ ରଖିଦେଲି। ଅଳ୍ପ ଅଳ୍ପ ଗଜା ହେଇଥିଲା, ମୁଁ ତାକୁ ରଖିଦେଲି। ଗୋଟେ ଦିନ ବହୁତ ଭଲ ଗଜା ହେଇଯିବ ସେଟା। ଆଗଥର ବି ଆଣିଥିଲି, ସେମିତିଆ ରଖିଦେଇକି ମୁଁ ହେଉଛି ଖାଇଥିଲି, ତ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ସବୁ ପରିବା ଏଠି ଖୋଲି ଖାଲି ରଖିଦେଲି। ରଖିସାରିଲା ପରେ ରୋଷେଇ କରିଦେଲି। ମାନେ ଗୋଟିଏ ବୋଇତାଳରେ କାଞ୍ଜିରେ ପକେଇଦେଲି ଆଉ ହେଉଛି ଏଠି ମୁଁ ଭଜା କରିଦେଲି। ସବୁ ରୋଷେଇ ବି ସରିଗଲା। ଖାଇବା ପାଇଁ ଆକ୍ଚୁଆଲି ଏଠି ମୁଁ ଖାଉନଥିଲି, ତାଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ବାସ୍ ମୁଁ ବସିଥିଲି ବୋଲି ମୋତେ ଡାକିକି ଟିକେ ଖୁଆଇଦେଲେ। ମୁଁ ଭିଡ଼ିଓ କରିଦେଲି। ଆଉ ମୁଁ କହିଲି, ମୋତେ ଦଉନ ଟିକେ। ସେ ଫାଷ୍ଟ ଡାକିଲେ, ତାପରେ ଯେମିତି ମୁଁ ମନା କରିଦେଲି, ତାପରେ ଦଉନଥିଲେ। ମୁଁ ଯାଇକି କହିଲି କି ମୋତେ ଟିକେ ଖାଇବା ପାଇଁ ଦିଅ। ଖାଇକି ଦେଖିଲି, କାଞ୍ଜିଟା ସେଦିନ ଭଳିଆ ଟେଷ୍ଟ ହେଇନି, କିନ୍ତୁ ବୋଇତାଳୁ ଭଜାଟା ବହୁତ ଭଲ। ତାପରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ତାଙ୍କୁ କହିଲି ଟିକେ ମାର୍କେଟରୁ ମଞ୍ଚୁରିଆନ୍ ଆଣିଦିଅ। ସେ ମଞ୍ଚୁରିଆନ୍ ଆଣିଦେଇଥିଲେ। ମୁଁ ଟିକେ ଉପରେ ପିଆଜ ପକେଇଦେଲି ଆଉ ପକେଇ ଦେଇକି ଦୁଇ ଜଣ ଖାଇଦେଲୁ। ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ସେ ଯେଉଁ ଜାଗାରୁ ଆଣନ୍ତି, ବହୁତ ଟେଷ୍ଟି ଦିଏ ସେଠି। ସେଥିପାଇଁ ମୁଁ ତାଙ୍କୁ କହିଲିଣି, ଦୁଇ ତିନି ଥର ଆଣିକି ଦେଲେ। ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, କମେଣ୍ଟ କରି କହିବେ। ରହିଲି।